ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି କେମିତି ଯେକୌଣସି ବ୍ୟକ୍ତିକୁ ଆମେ କଲ୍ କରିବା, ସେ କଲ୍ରେ ଲେଖାଯିବ କି ଏଚ୍ ଡି ବୋଲି ଲେଖାଯିବ ସାଇଡ଼୍ରେ ଗୋଟେ ଲୋଗୋ ଦେଖି। ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବ କି ଆଜି କେଉଁ ଟପିକ୍ ଉପରେ ବିଷୟଟା ଷ୍ଟାର୍ଟ ହେବ। ସାଙ୍ଗମାନେ, ସର୍ବପ୍ରଥମେ ଆମ ଭିଡ଼ିଓକୁ ଏବେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଚ୍ୟାନେଲ୍ ଯେତେ ଗୁଡ଼ିଏ ଭିଡ଼ିଓ ପୋଷ୍ଟ ହେବ, ସବୁ ଗୁଡ଼ାକ ନୋଟିଫିକେସନ୍ ଦ୍ୱାରା ପାଇପାରିବ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିଜର ମୋବାଇଲର ଡାଏଲ୍ ପ୍ୟାଡ଼୍କୁ ଓପନ୍ କରିବ, ସେଥିରେ କଲ୍ କରିବ। ଦେଖିପାରୁଥିବ କି ଏଇଥିରେ ଯେମିତି ଗୋଟେ ଏଚ୍ ଡି ଦେଖାଯାଉଛି, ସେହିପରିକା ଦେଖାଯିବ। ଯେତେବେଳେ କି ତୁମେ ଡାଟାଟା ଅନ୍ କରିକି କଲ୍ କରିବ, ସେହି ସମୟରେ ଯାଇକି ଏଚ୍ ଡି ଲୋଗୋ ଦେଖାଯିବ। ଯଦି ଡାଟା ଅଫ୍ ଥିବ, ତାହେଲେ ଏମିତି ଲୋଗୋ ଦେଖାଯିବନି। ସାଙ୍ଗମାନେ, ଜାଣିପାରିଲ କି କେମିତି ଆଜିର ଭିଡ଼ିଓରେ ଏଚ୍ ଡିକୁ ଦେଖିପାରିବା? ସାଙ୍ଗମାନେ, ସେଥିପାଇଁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କରିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।